ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କାହାଣୀ ହେଉଛି ସାଥୀ ହେଲା ବୈରୀ। ଏକଦା ଗୋଟେ ଜଙ୍ଗଲରେ ବିଭିନ୍ନ ପକ୍ଷୀ ବାସ କରୁଥିଲେ, କିନ୍ତୁ ସେହି ଜଙ୍ଗଲରେ ହିଂସ୍ର ଜନ୍ତୁ କେହି ନଥିଲେ। ପକ୍ଷୀମାନଙ୍କ ଭିତରେ ଥିଲେ ବାଜ ପକ୍ଷୀ, କପୋତ, ଶୁଆ, ଶାରୀ, ପେଚା, କାଉ, ଏମିତି ଅନେକ ପକ୍ଷୀ ଥିଲେ। ଦିନେ ସେମାନେ ଚିନ୍ତା କଲେ, ଆମ ଭିତରେ ଜଣେ ରାଜା ନିହାତି ଦରକାର, କାରଣ ଆମର ଭଲ ମନ୍ଦ ବିଚାର କରିବାକୁ ଜଣେ ମୁରବୀ ଆବଶ୍ୟକ। ସଭାରେ ପ୍ରଥମେ କିଛି ପକ୍ଷୀ କହିଲେ, ଆମ ଭିତରେ ସବୁଠାରୁ ବଡ଼ ପକ୍ଷୀ ଗରୁଡ଼, ତେଣୁ ସେ ରାଜା ହେଲେ ଆମର ମଙ୍ଗଳ ହେବ ଆଉ ଅନ୍ୟ ବଡ଼ ପକ୍ଷୀମାନଙ୍କ ଦାଉରୁ ରକ୍ଷା ମିଳିବ। କିନ୍ତୁ ଆଉ କିଛି ପକ୍ଷୀ କହିଲେ, ଗରୁଡ଼ ପକ୍ଷୀ ହେଉଛି ଭଗବାନଙ୍କର ବାହନ। ନାରାୟଣ କେଉଁ କାମରେ ଗଲା ମାତ୍ରେ ଗରୁଡ଼ ପକ୍ଷୀ ତାଙ୍କୁ ପିଠିରେ ବସାଇ ନେଇଯିବ, ତେଣୁ ଆମର ଦୁଃଖ ସୁଖ ଭଲ ମନ୍ଦ କେତେବେଳେ ବୁଝିବ? ତେଣୁ ଆମମାନଙ୍କ ମତରେ ପେଚା ରାଜା ହେବା ପାଇଁ ଯୋଗ୍ୟ, କାରଣ ରାତିରେ ନିଜେ ନ ଶୋଇ ଆମମାନଙ୍କୁ ଜଗି ରହିବ ଓ ଦିନରେ ଗୁମ୍ଫାରେ ରହି ଆମର ଭଲ ଓ ମନ୍ଦ ବୁଝିପାରିବ। ସେମାନଙ୍କ ଭିତରେ ଏହିଭଳି କିଛି ସମୟ ଯୁକ୍ତିତର୍କ ଚାଲିଲା ପରେ ସମସ୍ତ ପକ୍ଷୀମାନେ ପେଚାକୁ ରାଜା ହେବାକୁ ଘୋଷଣା କଲେ। ରାଜା ହେବା ଖବର ଶୁଣି ପେଚା ଛାତି କୁଣ୍ଢେମୋଟ ହୋଇଗଲା। ସେ ସିଂହାସନରେ ବସି ହୁକୁମ ଦେଇ ଚାଲିଲା। କିନ୍ତୁ ସେହି ନିର୍ବାଚନର ସଭା କାର୍ଯ୍ୟରେ କାଉ ଉପସ୍ଥିତ ନଥିଲା, କାରଣ କିଛି ଜରୁରୀ କାମରେ ତା'ର ସାଙ୍ଗ ଘରକୁ ବୁଲି ଯାଇଥିଲା। କାଉ ଫେରି ଯେତେବେଳେ ଜାଣିପାରିଲା ସମସ୍ତ ପକ୍ଷୀମାନେ ପେଚାକୁ ରାଜା କରାଇଛନ୍ତି, ସେ ରାଗରେ ଗର୍ଜନ କରି କା କା ଶବ୍ଦରେ ଜଙ୍ଗଲକୁ କମ୍ପେଇ ଦେଲା। କାଉର ଉଗ୍ରମୂର୍ତ୍ତି ଦେଖି ସବୁ ପକ୍ଷୀମାନେ ଯାଇ କାହୁକୁ ପଚାରିଲେ, ତୋର କ'ଣ ହୋଇଛି? କ'ଣ ପାଇଁ ତୁ ଏତେ ରାଗରେ ବୋବେଇ ଚାଲିଛୁ? କାଉ ଏମାନଙ୍କ କଥା ଶୁଣି କହିଲା, ତମକୁ ଆଉ କେହି ମିଳିଲେନି? ଶେଷରେ ତମେ ଗୋଟେ ଅନ୍ଧକୁ ରାଜା କଲ, ଯାହାକୁ ଦିନରେ ଦେଖାଯାଏନି। ସେ କେମିତି ରାଜସିଂହାସନରେ ବସି ଶାସନ କରିବ? କାଉର ଉପଦେଶବାଣୀ କିଛି ପକ୍ଷୀମାନଙ୍କ ମନକୁ ପାଇଲା ଓ ସେ ପୁଣି ଥରେ ରାଜା କରିବା ପାଇଁ ଇଚ୍ଛା କଲେ। ପେଚା ଏସବୁ ଦେଖି ମନେ ମନେ ବହୁତ ଦୁଃଖ ପ୍ରକାଶ କଲା। ଜାଣିପାରିଲା କାଉ ପାଇଁ ତା ରାଜପଦ ଚାଲିଯିବ। ଏଣୁ ରାଗରେ କାଉ ନିକଟକୁ ଯାଇ ବହୁତ କ୍ରୋଧ ହୋଇ ଗାଳିଦେଲା, କାଉ କି ଛାଡ଼ିବା ଜନ୍ତୁ? ତାର ମୁନିଆ ଥଣ୍ଟରେ ପେଚାକୁ ଆକ୍ରମଣ କଲା ଓ ପେଚା ଭୟ ପାଇ ଯାଇ ଗୁମ୍ଫା ଭିତରେ ଲୁଚି ରହିଲା। ସେଇ ଦିନରୁ ପେଚାକୁ ଦେଖିବା ମାତ୍ରେ କାଉ ଖୁମ୍ପିବା ଆରମ୍ଭ କରିଦିଏ। ହଁ ଦର୍ଶକ ବନ୍ଧୁ, ଏହି ଗପଟି ଆପଣମାନଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।